ଦେଶ ରାଜ୍ୟର ଯେଉଁ ପରିସ୍ଥିତି ତାକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଦେଶର ଜନସାଧାରଣ, ଗରିବ ଲୋକ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆଙ୍କ ପାଇଁ ଏବଂ ବେରୋଜଗାରୀ ପାଇଁ ଯେଉଁ ପଦକ୍ଷେପ ନେଇଛୁ, କଂଗ୍ରେସ ଦଳ ତରଫରୁ ପଦକ୍ଷେପ ନିଆଯାଇଛି, ତା ଲୋକଲୋଚନକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ମାଧ୍ୟମରେ ଆମେ ନିବେଦନ କରୁଛୁ। କହିବା କଥା, ଆପଣମାନେ ଦେଖନ୍ତୁ ଯେ ଆମ ରାଜ୍ୟ କଥା, ଆମ ରାଜ୍ୟରେ କୃଷି ପ୍ରଭାବିତ ଏବଂ କୃଷି ଚାଷବାସ କରି ବହୁ ସଂଖ୍ୟାରେ ଲୋକ ବଞ୍ଚୁଛନ୍ତି, ବାକି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଆମ ରାଜ୍ୟରେ କିଛି ସୁବିଧା ନାହିଁ ରୋଜଗାର ପାଇଁ, ଏବଂ ଚାଷୀର ଯେଉଁ ଚାଷବାସ କରି ଯେଉଁ ଚଳପଚଳ ହେଉଛନ୍ତି ତାଙ୍କର ପରିସ୍ଥିତିକି ଆଖି ଆଗରେ ରଖି ଆମେ ଆଜି ଏ ପ୍ରେସମିଟ୍ ଡାକିଛୁ। ଆପଣମାନେ ଦେଖନ୍ତୁ ଯେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ କୋଉ ତୁଳନାରେ ଆଗରେ ଅଛି କି ପଛରେ ଅଛି, ଆପଣମାନେ ମାନେ ଆନାଲିସିସ୍ କରିପାରୁଥିବେ। ଆମ ରାଜ୍ୟ ଗୋଟେ ଗରିବ ରାଜ୍ୟ। ଆମ ରାଜ୍ୟକୁ ସରକାର ଅଧିକାଂଶ ସବୁ ଜିନିଷ ଫ୍ରି କରିବା କଥା। ବର୍ତ୍ତମାନ ଯେଉଁ ଚାଷୀର ଦୁଃଖ ଏବଂ ଚାଷୀର ଯେଉଁ ପରିସ୍ଥିତି, ଯେ ଅନ୍ୟ ରାଜ୍ୟ ଗୁଡ଼ିକରେ ଚାଷୀମାନଙ୍କୁ ବିଜୁଳି ଫ୍ରି ଦିଆଯାଉଛି, ଚାଷୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ଆମ ରାଜ୍ୟରେ ତା ସୁବିଧା ମିଳୁନି। ଆମ ରାଜ୍ୟରେ କୃଷି ପ୍ରଭାବିତ ରାଜ୍ୟ ହେଲେ ମଧ୍ୟ ଆମେ ସେତିକି ଚାଷବାସ କରିବା ପାଇଁ ସକ୍ଷମ ହେଇପାରୁନୁ। ଯେଉଁ ପରିସ୍ଥିତି ଆଜି, ଯଦି କିଏ 100 କୁଇଣ୍ଟାଲ ଧାନ ଉତ୍ପାଦନ କଲା ବୋଲେ ତାକୁ ଦିଆଯାଉଛି 30 କୁଇଣ୍ଟାଲ ଧାନର MFC ର ପଇସା ଏବଂ ମଣ୍ଡି ସେତିକି ନେଇକି ଯାଉଛି। ବାକି 70 କୁଇଣ୍ଟାଲ ଧାନ ସିଏ ବାହାର ରାଜ୍ୟକୁ 1500-1600 ଟଙ୍କାରେ ଆନ୍ଧ୍ରା, ଛତିଶଗଡ଼କୁ ବିକ୍ରି କରୁଛନ୍ତି। ନମ୍ବର 1। ନମ୍ବର 2, ଇଲେକ୍ଟ୍ରି ଛାଡ଼ କଲେ ଚାଷୀମାନେ ଉପକୃତ ହୋଇଥାନ୍ତେ, କିନ୍ତୁ ତାଙ୍କୁ ଇଲେକ୍ଟ୍ରି ଛାଡ଼ କରାଯାଉନି। ବର୍ତ୍ତମାନ ଇଲେକ୍ଟ୍ରି ଟାଟା ପାୱାର ଯେବେ ଆମ ରାଜ୍ୟକୁ ସରକାର ଯେବେ ଟାଟା ପାୱାରକୁ ବିକିଦେଲେ, ସେବୁଠୁ କଞ୍ଜୁମର ମାନେ କୋଉ ପରିସ୍ଥିତିରେ ସେମାନେ ଇଲେକ୍ଟ୍ରି ବ୍ୟବହାର କରୁଛନ୍ତି ଏବଂ କୋଉ ପରିସ୍ଥିତିରେ ଲୋକମାନେ ଚଳପ୍ରଚଳ ହେଉଛନ୍ତି ଆପଣ ଜାଣିବା ଦରକାର। ଦେଖନ୍ତୁ, ଯେବେ ଯିଏ ଇଲେକ୍ଟ୍ରି ନେଇଥିଲା ସେ ସମୟରେ ଡିପୋଜିଟ୍ କରିଥିଲା, ବର୍ତ୍ତମାନ କହୁଛନ୍ତି ଯେ ଏବେ ସ୍ମାର୍ଟ ମିଟର ଲଗ, ଆଉ ଥରେ ଡିପୋଜିଟ୍ କର। ବାକି ନିର୍ବାଚନ ସମୟରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ ଯେ 300 ୟୁନିଟ୍ ଫ୍ରି କରାଯିବ ଯଦି ବିଜେପି ସରକାର ଆସିବ। 19 ମାସ 20 ମାସ ହେଲାଣି, ବର୍ତ୍ତମାନ 300 ୟୁନିଟ୍ ବିଜୁଳି ଫ୍ରିରେ କାହାକୁ ମିଳୁନି। ଅନ୍ୟ ରାଜ୍ୟ ଗୁଡ଼ିକରେ ଦେଖିବେ ଯେ କୋଉଠି 200 ୟୁନିଟ୍, କୋଉଠି 300 ୟୁନିଟ୍, ସବୁ ରାଜ୍ୟରେ ଫ୍ରି କରୁଛନ୍ତି ସରକାରମାନେ। ଆମ ରାଜ୍ୟର ଉତ୍ପାଦନ ହେଉଛି, ଆମ ରାଜ୍ୟର ବିଜୁଳିକି ବିକା ଯାଉଛି ଶାଗ ମାଛ ଦରରେ ଏବଂ ଇଣ୍ଡଷ୍ଟ୍ରିଆଲ ମାନଙ୍କୁ କମ୍ ଦରରେ ତାକୁ ବିଦ୍ୟୁତ ଦିଆଯାଉଛି, କିନ୍ତୁ ଜନସାଧାରଣ ଗରିବ ଲୋକ ଏଠି ଅନ୍ତସନ୍ତ ଅବସ୍ଥାରେ ଇଲେକ୍ଟ୍ରି ପାଉଛନ୍ତି ଏବଂ ଅଧିକା ମାତ୍ରାରେ ଇଲେକ୍ଟ୍ରି ବିଲ୍ ଭରୁଛନ୍ତି। ଯେବେ ବାରମ୍ବାର ଇଲେକ୍ଟ୍ରି କଟିବା ଦ୍ୱାରା ଗୋଟେ ବେନିଫିଟ୍, ଏଇଟା କିଏ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ମୁଁ ଭଲସେ ଜାଣିଛି, ଯଦି ଦିନକୁ 5 ଥର ଯଦି କରେଣ୍ଟ ଯାଉଛି, ଯେବେ କରେଣ୍ଟ ଆସିବ ତ ଗୋଟେ ୟୁନିଟ୍ 2 ୟୁନିଟ୍ ବଢ଼ିକି ସେ କରେଣ୍ଟଟା ଆସିଥାଉଛି। ଯଦି 5 ଥର ଗଲା 10-15 ୟୁନିଟ୍ର ପଇସା କଞ୍ଜୁମର ଭରିବାକୁ ବାଧ୍ୟ, ବଢ଼େଇକି ଆସୁଛି। ବାକି ଭାବନ୍ତୁ ଇଲେକ୍ଟ୍ରି ବିଲ୍ ମନେକର ହେଇଥିବ 100 ଟଙ୍କା, 100 ଟଙ୍କା, 105 ଟଙ୍କା 65 ପଇସା ହେଇଥିବ, ସେ 65 ପଇସା ମଧ୍ୟ ସେ ଛାଡ଼ୁନାହାନ୍ତି। ସେ 65 ପଇସା ବଦଳରେ ସେ 106 ଟଙ୍କା ଦଉଛି ଆଉ 35 ପଇସା ତାଙ୍କେ ଫେରସ୍ତ ଦଉନାହାନ୍ତି। ପଇସାର ମୂଲ୍ୟ ବୋଲି କିଛି ନାହିଁ। ସେମିତି ଯଦି 35 ପଇସା କରି 15 ପଇସା କରି 25 ପଇସା କରି 50 ପଇସା, ଏ ମାଧ୍ୟମରେ ମଧ୍ୟ କୋଟି କୋଟି ଟଙ୍କା ଟାଟା ପାୱାର ନେଉଛନ୍ତି। ଇଏ ହେଉଛି ବିଫଳତା। ଆମେ ଆକୁ ଆଖି ଆଗରେ ରଖି କଂଗ୍ରେସ ଯୋଉ ଷ୍ଟେପ୍ ନେଇଛନ୍ତି, ତାପରେ ନିଶ୍ଚୟ ଆନ୍ଦୋଳନ ହେବ। ଆନ୍ଦୋଳନ ହେବ ଯେ 300 ୟୁନିଟ୍ ବିଜୁଳି ଫ୍ରି କଲା ଯାଇ ଆମେ ତୁନିବାର ନାହିଁ କି ଥମିବାର ନାହିଁ କି ଚୁପ୍ ରହିବାର ନାହିଁ। ନମ୍ବର 1। ନମ୍ବର 2, ଏନଆରଜିଏସ୍ କଥା ଯିଏ ଭାରତକୁ ସ୍ୱାଧୀନ ଦେଇଥିଲେ ଏବଂ ଭାରତ ପାଇଁ ଗୁଳି ଖାଇ ତାଙ୍କର ପ୍ରାଣ ଯାଇଥିଲା, ମହାତ୍ମା ଗାନ୍ଧୀ, ଜାତିର ପିତା। ଆମେ ଜାତିର ପିତା ବୋଲି ମହାତ୍ମା ଗାନ୍ଧୀକୁ ମାନ୍ୟତା ଦଉ ଏବଂ ଜାତିର ପିତା ବୋଲି ଆମେ ରେସ୍ପେକ୍ଟ ଦିଉ। ଯେବେ ୟୁପିଏ ସରକାର ଥିଲା, କଂଗ୍ରେସ ସରକାର ଥିଲା, ସେଇ ସମୟରେ ଏନଆରଜିଏସ୍ କାମ, ଏନଆରଜିଏସ୍ ନରେଗା ଯୋଜନା ବାହାର କରିଥିଲେ, ଯେଉଁଠି ଗ୍ରାମାଞ୍ଚଳ ରହିବା ଲୋକମାନେ ରୋଜଗାର ପାଇପାରିବେ ଏବଂ ଗ୍ରାମାଞ୍ଚଳ ଡେଭଲପମେଣ୍ଟ ହେଇପାରିବ। ସେଟା ମହାତ୍ମା ଗାନ୍ଧୀଙ୍କ ନାଁରେ କରାଯାଇଥିଲା, ଆମର ଜାତିଙ୍କ ପିତାଙ୍କ ନାଁରେ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଯିଏ ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ, ନାଥୁରାମ ଗଡ଼ସେ, ତାଙ୍କର ମନ୍ଦିର ଟେକା ଯାଉଛି ଏବଂ ତାଙ୍କର ମହାତ୍ମା ଗାନ୍ଧୀଙ୍କର ନାଁ ଚେଞ୍ଜ କରିକି, ଏନଆରଜିଏସ୍ ର ନାଁ ଚେଞ୍ଜ କରିକି ବିବିଜି ରାମଜୀ ନାଁ ଚେଞ୍ଜ କରିଛନ୍ତି। ନାଁ ଚେଞ୍ଜ କରିବା କିଛି ଆବଶ୍ୟକତା ନଥିଲା କି? ନାଁ ଚେଞ୍ଜ କଲେ ଲୋକମାନଙ୍କୁ 3 ଗୁଣା ଲାଭ ହଉଛି କି ଏନଆରଜିଏସ୍ ରେ? କିଛି ତ ନାହିଁ। ଯୋଉ ଏ ପରିସ୍ଥିତିକି ଆମେ ଦେଶ ତମାମ ବିରୋଧ କରାଯାଉଛି। ଯୋଉଦିନ ଯାଇ ଏ ବିଜେପି ସରକାର ନା ପରିବର୍ତ୍ତନ କରିକି ଯୋଉ ବିଲ୍ ଆଣିଛନ୍ତି ତାକୁ ଯଦି ପ୍ରତ୍ୟାହାର ନ କରନ୍ତି, ଆମେ ଆନ୍ଦୋଳନ ଗାଁ ଗାଁରେ କରିବୁ ଏବଂ ଗାଁ ଗାଁରେ ଇଲେକ୍ଟ୍ରିକ ପାଇଁ ଲଢ଼େଇ କରିବୁ। କଂଗ୍ରେସ ଦଳ ତରଫରୁ ଏହା ଜାରି ରହିବ। ଏହା ହେଉଛି କଥା। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଧାନ ମଣ୍ଡି କଥା କୁହାଯାଉଛି, ଗତ ବର୍ଷର ଧାନ ଏବେ ଯାଇ ଚୁରା ଯାଇନି, ଚାଉଳ ମଧ୍ୟ ହେଇନି, ଚାଉଳ ମଧ୍ୟ ହେଇନି। ଏବେ ଯୋଉ ଧାନ ଉପାଦାନ ହେଇଛି, ଏ ବର୍ଷ ଆମ ରାଜ୍ୟର ଭଲ ଧାନ ହେଇଛି, ଭଲ ଫସଲ ହେଇଛି। ଯୋଉ ସରକାର କହିଥିଲେ MFC 3100 ଟଙ୍କା ଦେବି ବୋଲି, 31 ଟଙ୍କା, 3100 ଦେବି ବୋଲି ଯୋଉ କହିଥିଲେ, ବର୍ତ୍ତମାନ ଯିଏ ଯେତିକି ଧାନ ଉତ୍ପାଦନ କରୁଛି ତାର ଚାରଣା ଭାଗ MFC ର ପଇସା ମିଳୁଛି, ମଣ୍ଡି ନଉଛନ୍ତି, ବାକି ଧାନ ନଉନାହାନ୍ତି। ଚାଷୀମାନେ ଅଭାବ ଅସୁବିଧା ଯୋଗୁ ଆନ୍ଧ୍ରା ଛତିଶଗଡ଼କୁ 1500-1600 ଟଙ୍କା ଲେଖା ଧାନ ବିକ୍ରି କରୁଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ଦେଶର ରାଜ୍ୟର ଏ ପରିସ୍ଥିତି ଆଖି ଆଗରେ ରଖି କଂଗ୍ରେସ ଯୋଉ ଲଢ଼େଇ ଜାରି ରହିଛି ନିଶ୍ଚୟ କରିବ। ବାକି ଇଲେକ୍ସନ ସମୟରେ ଯୋଉ ବାସପଟ ମାରୁଥିଲେ, ଇଲେକ୍ସନ ସମୟରେ ଯୋଉ ବାସପଟ ମାରୁଥିଲେ ଯେ ଆମେ ସରକାରକୁ ଆସିଲେ 3500 ଟଙ୍କା ଲେଖା ଭତ୍ତା ଦବୁ, MFC 3100 ଟଙ୍କା ଦବୁ, ତାକୁ ଲୋକଲୋଚନରୁ ହଟାଇବା ପାଇଁ କହିଥିଲେ, କିନ୍ତୁ କଲେ, କିନ୍ତୁ ତାକୁ କୋଉ ମାଧ୍ୟମରେ କଲେ, ବାର୍ତ୍ତା କଣ ଯାଉଛି ଲୋକଙ୍କ ପାଖକୁ, ଲୋକଙ୍କର ମାଇଣ୍ଡକୁ କେମିତି ଡାଇଭର୍ଟ କରୁଛନ୍ତି, ବହୁତ ଚାଲାକି ଚତୁର ଭାବେ କାର୍ଯ୍ୟ କରୁଛନ୍ତି। ଯେବେ 3500 ଟଙ୍କା ଭତ୍ତା ଦେବି ବୋଲି କହିଥିଲେ, ପ୍ରତ୍ୟେକ ହିତାଧିକାରୀଙ୍କୁ ଦେଇଦେବା କଥା 3500 ଟଙ୍କା। ଯେ ଗୋଟେ ଜିତିଲା ପରେ ସରକାରକୁ ଆସିଲା ପରେ ଯୋଉ କଥା କହିଥିଲେ ତାକୁ କେମିତି ଆମେ ମ୍ୟାନେଜ କରିବୁ, ଯେ 80 ବର୍ଷରୁ ଅଧିକା ଯାହାକୁ ବୟସ ହୋଇଥିବ ସେମାନଙ୍କ ପାଇଁ ଲାଗୁ କରିବୁ ବୋଲି ଲାଗୁ କରୁଛନ୍ତି। ଆଜିର ଦୁନିଆରେ ଆପଣମାନେ ଦେଖୁଥିବେ 80 ବର୍ଷର ବୟସ୍କ ଲୋକ କେତେ ପରସେଣ୍ଟ ଅଛନ୍ତି। ଯୋଉ ହିତାଧିକାରୀ ମାନେ ରହୁଥିଲେ, ଯୋଉମାନେ ଭତ୍ତା ପାଉଥିଲେ, ସେମାନଙ୍କୁ ଟୋଟାଲି ସବୁ ଲୋକଙ୍କୁ କାହିଁକି ଦଉନାହାନ୍ତି? ନମ୍ବର 1। ନମ୍ବର 2, MFC ଯୋଉ 300, MFC ଯୋଉ 3100 ଟଙ୍କା କରିଥିଲେ, ଟୋଟାଲି ଚାଷୀମାନଙ୍କ ପାଖରୁ ପୁରା ତାଙ୍କର ଫସଲ ଧାନ କାହିଁକି MFC ମଣ୍ଡି ନଉନି, ସେମାନଙ୍କୁ କାହିଁକି 3100 ଟଙ୍କା ଲେଖା ମିଳୁନି? ଇଲେକ୍ଟ୍ରିକ ଛାଡ଼ କରି ବୋଇଥିଲେ 300 ୟୁନିଟ୍, ତାକୁ କଣ ପାଇଁ ଛାଡ଼ କରାଯାଉନି? ଖାଲି ନାଁ ଚେଞ୍ଜ କରିବେ ଏବଂ ବାସପଟ ମାରିବେ, ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରିବେ। ଏ ପରିସ୍ଥିତିରେ ଦେଶ। ଦେଶ ଆଗକୁ ଯିବନି, ରାଜ୍ୟ ଆଗକୁ ଯିବନି ଏବଂ ଆମେ ଉଦ୍ଧାର ହେଇପାରିବୁନି। ଆମ ଗରିବ ଲୋକ ଉଦ୍ଧାର ହେଇପାରିବୁନୁ, ଆମେ ଚାଷୀ ଆଗକୁ ଯାଇପାରିବୁନୁ। ଆକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଯୋଉ ଷ୍ଟେପ୍ ନେଇଛନ୍ତି, ତା ଆନ୍ଦୋଳନ ଜାରି ରହିବ। କାଲିଠୁ ଷ୍ଟାର୍ଟ ହବ, ଅନିର୍ଦ୍ଦିଷ୍ଟ କାଳ ଯାଇ ଏଇ ବିଲ୍କୁ ପ୍ରତ୍ୟାହାର ନ କଲା ଯାଇ, ଏନ୍ଆରଜିଏସ୍ ର ଯୋଉ ନାଁ ରହିଥିଲା ତାକୁ ଯୋଉ ଚେଞ୍ଜ କରି ତାଙ୍କୁ ପ୍ରତ୍ୟାହାର ନ କଲା ଯାଇ ଜାରି ରହିବ ଆନ୍ଦୋଳନ। ବାକି ଇଲେକ୍ସନ ସମୟରେ ଯାହା ବାସ୍ପଟ ମାରି କହିଥିଲେ, ତା ଲାଗୁ ନ ହେଲା ଯାକ କଂଗ୍ରେସ ଦଳ ଛାଡ଼ିବାର ନାହିଁ ଆଉ ଲଢ଼େଇ ଜାରି ରହିବ। ଧନ୍ୟବାଦ ଆପଣ।